ପାଣିରେ ଯାଉଛି ପରିଶ୍ରମ। ଜଙ୍ଗଲରୁ ସରଗି ଫଳ ସଂଗ୍ରହ କଲେ, ତାକୁ ନିଆରେ ପୋଡ଼ି ଫଳରୁ ମଞ୍ଜି ବାହାର କରି ଖରାରେ ଶୁଖାଇଲେ, ପରେ ବଜାରକୁ କଲେ ବିକ୍ରି ହୋଇଥାନ୍ତା। ହେଲେ କରୋନା କଟକଣା ଯୋଗୁଁ ସବୁ ପାଗ ବିଗିଡ଼ିଗଲା, ବେପାର ନାହିଁ। ସରଗି ମଞ୍ଜି ସେମିତି ଘରେ ପଡ଼ି ରହି ନଷ୍ଟ ହେଉଛି। ବିକ୍ରି ପାଇଁ ମଞ୍ଜିକୁ ବଜାରକୁ ନେବା ପାଇଁ ପରିବହନର କୌଣସି ବ୍ୟବସ୍ଥା ନାହିଁ, ଆଉ ଯଦି ବି କିଛି ବିକ୍ରି ବଟା ହେଉଛି ତାର ଉଚିତ ମୂଲ୍ୟ ମିଳୁନି। କିଛି ଦଲାଲ ବେପାରୀ ଆସି ଲୋକଙ୍କୁ ଠକି 5-10 ଟଙ୍କାରେ ମଞ୍ଜି କିଣି ନେଇ ପରେ ଅଧିକ ଟଙ୍କାରେ ବିକ୍ରି କରି ସେମାନେ ମାଲେମାଲ ହେଉଛନ୍ତି। ଏହାର ହିସାବ କିଛି ଠିକଣା ମିଳୁନି ଆଜ୍ଞା, ଆମେ ସେମିତି ଠିକଣା ପାଇନାହିଁ, ତ ଯିଏ ଯେମିତି ରେଟ୍ରେ ଦେଲା ସିଏ ସେମିତି ରେଟ୍ରେ ଆମେ ବିକ୍ରି କରୁଛୁ। ଖରାଦିନେ ଆଦିବାସୀଙ୍କ ପାଇଁ ଏହି ସରଗି ମଞ୍ଜି ଏକ ରୋଜଗାରର ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। ଲକଡାଉନ ପ୍ରଭାବରେ ଆର୍ଥିକ ପରିସ୍ଥିତି ଖରାପ ଥିବା ସମୟରେ ପାଲଲହଡ଼ାର ବିଭିନ୍ନ ଗାଁଗଣ୍ଡାରେ ବର୍ତ୍ତମାନ ଲୋକଙ୍କୁ ଜୀବିକା ଯୋଗାଉଛି ଏହି ସରଗି ଫୁଲ। ହେଲେ ପରିଶ୍ରମ ଅନୁଯାୟୀ ଏହାର ମୂଲ୍ୟ ସେମାନଙ୍କୁ ମିଳିପାରୁନି। ପ୍ରଶାସନ ପକ୍ଷରୁ ଯଦି ଏମାନଙ୍କୁ ଉଚିତ ପ୍ରାପ୍ୟ ଦେଇ କିଣାଯାଆନ୍ତା ସରଗି ମଞ୍ଜି, ତେବେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦେଖିଲୁ ଆମର ଏରିଆରେ କିଛି ରୋଜଗାର ନାହିଁ, ଯେହେତୁ ଆମେ ଚିନ୍ତା କଲୁ ଯେ ଆମେ ଆମର ଆଦିବାସୀ ବୁହିଆ ଲୋକ ଆମ ଏରିଆରେ କିଛି ଯେହେତୁ କିଛି ଜିନିଷ ନାହିଁ, ଦେଖିଲୁ ଯେ ଚିନ୍ତା କଲୁ ଶାଳ ମଞ୍ଜି ଯେହେତୁ ଅଛି, ଶାଳ ମଞ୍ଜି ଅନୁସାରେ ଆମେ କିଛି ଗୋଟେଇକି ଆମେ ଆମଦାନୀ କରିକି ଆମେ ବେପାର ବାଟରେ ଚାଲିଲେ କାର ବିକ୍ରି କରିଲେ ଆମେ ସେହି ହିସାବରେ ଦୁଇ ପଇସା ଆମେ ତେଲ ଲୁଣ ସାବୁନ ଟିକେ କରିବୁ ବୋଲିକି ଆମେ ଆମ ଆଦିବାସୀ ବୁହିଆ ଲୋକମାନେ ସେହି ହିସାବରେ ଚାଲିଛୁ। ତେଣୁ ଯଦି ଆମେ ଗୋଟେଇଲୁ ଏଣୁ ତାର କିଛି ପରଫେକ୍ଟ ରେଟ୍ କିଛି ପାଇପାରୁନି ଆଜ୍ଞା। ଡଲାର ମାନେ ଯେଉଁ ଡଲାର ମାନେ ବେପାରୀମାନେ ଆସିକି ଠକି ଭଣ୍ଡିକି ନେଇଯାଉଛନ୍ତି, ତେଣୁ କାରଣ ପରଫେକ୍ଟ ରେଟ୍ଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଜାଣନ୍ତୁ ଯେ ଆମ ଶାଳ ମଞ୍ଜି ଠିକ୍ ପରଫେକ୍ଟ ରେଟ୍ରେ ବିକ୍ରି ହୁଅନ୍ତେ, ତାହେଲେ ଆମେ ଯେଉଁ ଶାଳ ମଞ୍ଜି ପରିଶ୍ରମ କରିକି ଆଣୁଛୁ, ତେଣୁକରି ଆମେ କିଛି ଉପକୃତ ହୁଅନ୍ତୁ। ସରଗି ମଞ୍ଜି ବେପାରୀଙ୍କ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ କିଛି ବ୍ୟବସ୍ଥା କଲେ ସେମାନେ ଉପକୃତ ହୋଇପାରନ୍ତେ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦ ଅର୍ଗଷ୍ଟଡିନ୍।